କୁଳ ଖାଉଛି ପାଇକା ନଦୀ, ନଷ୍ଟ ହୋଇଯାଉଛି ହଜାର ହଜାର ଏକର ଚାଷ ଜମି, ଚିନ୍ତାରେ ଦୁଇ ପଞ୍ଚାୟତର ଚାଷୀ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ତିଖିର ଓ ଆମିପାଳ ପଞ୍ଚାୟତର ଦୁଃଖ କୁହାଯାଉଥିବା ନାଳନ୍ଦିଆ ପାଳନ୍ଦା ଚାଷ ଜମିର। ହଜାର ହଜାର ଏକର ପାଳନ୍ଦା ଜମିକୁ ଗ୍ରାସ କରିଛି ପାଇକା ନଦୀ, ଯାହାପାଇଁ ତିନିଶହ ଏକର କାଜୁ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ତେବେ ପ୍ରତିବର୍ଷ ନଦୀରେ ବନ୍ୟା ଆସିଲେ ନଦୀ ଗର୍ଭକୁ ଚାଲିଯାଉଛି ଚାଷ ଜମି ଓ କାଜୁ ଜଙ୍ଗଲ। ତେବେ ସମସ୍ୟା ଦୀର୍ଘ ଦିନର ହୋଇଥିବା ବେଳେ ଦୁଇଟି ପଞ୍ଚାୟତର ଚାଷୀଙ୍କ ସମସ୍ୟା ବୁଝୁନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଚାଷୀ। ଏ ଅଞ୍ଚଳ ଭାତହାଣ୍ଡି କହିଲେ ନଳଦିଆ ପାଳନ୍ଦାର ଚାଷ ଜମି ସବୁ, ତେଣୁ ବର୍ତ୍ତମାନ ଏଭଳି ଦୁଃଖଦ ପରିସ୍ଥିତି ହୋଇଛି ଯେ ପାଇକାର କରାଳ ଗ୍ରାସ ଏବଂ ଏଭଳି ଭାବରେ ନଳଦିଆ ପାଳନ୍ଦାକୁ ଗ୍ରାସ କରୁଛି। ଦିନକୁ ପ୍ରାୟ ଏକର ଏକର ଜମି ନଈରେ ଭାସି ଯାଉଛି। ଏଣୁ ଯଥାଶୀଘ୍ର ସରକାରଙ୍କ ପାଖରେ ଆମର ଏତିକି ଦାବି ରହୁଛି ଯେ ଏଠି ସ୍ପଟ୍ ତିଆରି କରାଯାଉ ଏବଂ ଏ ଅଞ୍ଚଳବାସୀଙ୍କୁ ଏ ନାଳଦିଆ ପାଳନ୍ଦାର ସମସ୍ତ ଜନସାଧାରଣଙ୍କୁ ରକ୍ଷା କରାଯାଉ। ମୋର ନାଳଦିଆ ପାଳନ୍ଦାରେ ଥିବା ଶହ ଶହ ଏକର ସମ୍ପତ୍ତି କାଜୁବାଡ଼ି ଇତ୍ୟାଦି ପାଇକା ନଦୀ ଗର୍ଭରେ ଲୀନ ହୋଇଯାଉଛି। ଆମେ ଆମ ସାହିର ଶହେ ଘର ଆଜି ଏକତ୍ରିତ ହୋଇ ପ୍ରଶାସନ ପାଖରେ ନିବେଦନ କରୁଛୁ, ଆମ ସମ୍ପତ୍ତିର ବନ୍ଦୋବସ୍ତ କରି ଏହାର ଉଚିତ ବିଚାର କଲେ ଆମେ ଚିରପକୃତ ହେଉ। ଆମର ଏଇ ଶହ ଶହ ଏକର କାଜୁ ଚାଷ, ହଜାର ହଜାର ଗଛ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଦେଇଥିବା ସେ ସବୁ ନଷ୍ଟ ହୋଇଗଲା ନଈରେ। ସେଥିପାଇଁ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ ଯେ ଆମ ପାଇଁ ଗୋଟେ ସ୍ଥାୟୀ ବନ୍ଦୋବସ୍ତ କରନ୍ତୁ। ସେପଟେ କାଜୁ ଚାଷ ଓ ଧାନ ଚାଷ କରି ନିଜର ଜୀବନ ଜୀବିକା ନିର୍ବାହ କରୁଥିବା ଦୁଇଶହରୁ ଉର୍ଦ୍ଧ୍ୱ ଚାଷୀ ପରିବାର ଏବେ ଚିନ୍ତାରେ, କହିବେ କାହାକୁ ଶୁଣିବ କିଏ। ତେବେ ନିଜର ଜୀବନ ଜୀବିକା ହରାଉଥିବା ଚାଷୀ ପରିବାରଙ୍କ ଦୁଃଖ କିଏ ବୁଝୁନଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କିମ୍ବା ବିଧାୟକଙ୍କ ନିକଟରେ ଏନେଇ ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି, ହେଲେ ଏଯାଏଁ କୌଣସି ସୁଫଳ ମିଳିନାହିଁ। ତେବେ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ବିଧାୟକ ନିଜର ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଥିବା ବେଳେ ଏଥର ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଦୁଇଟି ପଞ୍ଚାୟତର ବିପନ୍ନ ଚାଷୀ। ଆମେ ଏଠି କାଜୁ ଚାଷ କରିଛୁ ଏବଂ ବିଓଳି ଜମିରେ ବିଓଳି ଚାଷ କରୁ, ବିରି ଚାଷ କରୁ। ଆମେ ଏଠୁ ତିଖିରି ପାଖରୁ ଆମ ମାହାନଳା ପର୍ଯ୍ୟନ୍ତ ପ୍ରାୟ ଶହେରୁ ଦେଢ଼ଶହ ଘର ଲୋକ ଇଏ ଚାଷ ଜମିରେ ଚାଷ କରି ଉପକୃତ ହେଉଥିଲୁ, କିନ୍ତୁ ପାଇକାର ଅବବାହିକାରେ ଆମ ଜମି ଥିବାରୁ ନଈ ପ୍ରତିବର୍ଷ ବନ୍ୟାରେ କ୍ଷୟ ହୋଇକରି ଆମର ସବୁ କାଜୁ ଗଛ ନଷ୍ଟ ହେଉଛି, ଆଉ ବିରି ଫସଲ ଆମେ କରିପାରିବୁନି। ଆଉ ହୁଏତ ଆଉ ଚାରି ପାଞ୍ଚ ବର୍ଷ ଗଲେ ଆମର କୌଣସି ଫସଲ ଏଠି ହୋଇପାରିବନି। ଯଦି ପାରାଦୀପର ବିଧାୟକ ଜଗତସିଂହପୁର ସେପଟ ସାଇଡ଼ରେ ସ୍ପର କରି ତାଙ୍କ ଚାଷୀମାନଙ୍କୁ ବଞ୍ଚାଇ ପାରୁନାହାନ୍ତି, ଆମର ମହାକଳପଡ଼ାର ବିଧାୟକ ବାର ବାର ତିନିଟା ଟର୍ମ ବିଧାୟକ ହେଲା ପରେ ବି ଆମେ ତାଙ୍କ କର୍ଣ୍ଣଗୋଚର କଲା ପରେ ମଧ୍ୟ ସେ ଆମର ଏତିକି କାମ କରିପାରୁନାହାନ୍ତି। ଆମେ ଆଶା କରୁଛୁ ଏଇ ଆସନ୍ତା ପଞ୍ଚାୟତ ଇଲେକ୍ସନରେ ଆମେ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବୁ। ଏଠି ପାଇକା ଅବବାହିକା କୂଳରେ ଆମର ସରକାରଙ୍କ ତରଫରୁ ସରକାର ଏନ୍ଆର୍ଜିଏସ୍ ଯୋଜନାରେ ଗଛ ଲଗାଉଥିବା ବେଳେ ବର୍ତ୍ତମାନ ସେ ଗଛ ଗୁଡ଼ିକ ସବୁଯାକ ଆମର ନଦୀରେ ବିଲୀନ ହୋଇଗଲାଣି, ଏବଂ ଏଠି ଏଠି ଶହ ଶହ ମଇଁଷି ମଧ୍ୟ ଏଠି ଏ ନଦୀ ପଠାରେ ବନ୍ଧା ହେଉଥିଲେ ମଧ୍ୟ ସେମାନଙ୍କୁ ଆଉ ସ୍ଥାନ ନାହିଁ କେଉଁଠି ବାନ୍ଧିବା ପାଇଁ। ଆଉ ଆମେ ସରକାରଙ୍କ ପାଖରେ ଏତିକି ଦାବି କରୁଛୁ ଯେ ତୁରନ୍ତ ଏଠି ସ୍ଥାୟୀ ପ୍ରତିକାର ବନ୍ଧ କରନ୍ତୁ, ନଚେତ ଆଗାମୀ ଦିନରେ ଆମେ ସରକାରଙ୍କୁ ତୀବ୍ର ବିରୋଧ କରିବୁ, ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବୁ। ଏବେ ଅପେକ୍ଷା କେବେ ଚାଷୀଙ୍କ ସମସ୍ୟା ପ୍ରଶାସନର ନଜରକୁ ଆସିବ ଓ ଚାଷୀଙ୍କ ଦୁଃଖ ଦୂର ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।